ସବୁବେଳେ ମୋ ସାଙ୍ଗରେ ଏମିତି କାହିଁକି ହେଉଛି, ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ଗୁରୁବାର। ରୋଷେଇ ସାରିକି ଭାବିଲି ଟିକେ ଚା ପିଇଦେବୁ, ତ ଚା ବନେଇକି ଏଇଠି ନେଇଗଲି ବେଡ଼୍ ଉପରକୁ, ହଜବେଣ୍ଡକୁ ବି ଦେଇଥିଲି। ସବୁଦିନ ପ୍ରାୟ ଚା ପିଇ ହୁଏନି, ସକାଳୁ ଟିକେ ଇଚ୍ଛା ହେଲା ତ। ତାପରେ ଗାଧେଇକି ଠାକୁରଙ୍କୁ ପୂଜା କରିଦେଲି। ଆଜିର ବ୍ରେକଫାଷ୍ଟରେ ତରତରରେ ବ୍ରେଡ଼୍ ଆଉ କ୍ଷୀର ଖାଇ ଦେଇଥିଲୁ ସମସ୍ତେ। ତାପରେ ଏଇଠି ଭାତ, ଛତୁ ଭଜା, ଡାଲି ଆଉ କୁନ୍ଦୁରି ଆଳୁ ଭଜି ଦେଇଛି। ଏତେ ଜଲ୍ଦି ଉଠିଲେ ବି ସବୁ କାମ ଏତେ ଲେଟ୍ କ'ଣ ପାଇଁ ହେଇଯାଏ ମୋ ସାଙ୍ଗରେ, ମୁଁ ଜାଣିପାରେନି। ତ ଏଇଠି ତାଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି, ଆମେ ଦୁଇ ଜଣ ଚାଲିଲୁ ସ୍କୁଲ, ସେ ଚାଲିଲେ ତାଙ୍କର ଅଫିସ୍। ଏବେ ଛୁଆମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇନି, କିନ୍ତୁ ଟିଚର୍ ଯେହେତୁ ସେଇଥିପାଇଁ ମୁଁ ସ୍କୁଲ ଯାଉଛି, କାରଣ ଆମର କିଛିଟା ଟ୍ରେନିଂ ଷ୍ଟାର୍ଟ ହେଇଛି। ତ ଝିଅକୁ ବି ସେ ସ୍କୁଲରେ ଆଲାଉ କରୁଛନ୍ତି, ସେଇଟା ବହୁତ ହେଲ୍ପ କରୁଛି ମୋତେ ଏଇଠି। ଯେହେତୁ ଆମେ ଦୁଇ ଜଣ ଏକା ରହୁଛୁ, ସେଇଥିପାଇଁ ଝିଅକୁ ବି ଏଇଠି କେଉଁଠି ଛାଡ଼ିକି ବି ଯାଇପାରିବିନି, ତ ସେ ମୋ ସାଙ୍ଗରେ ଯାଏ। ଫ୍ୟାନ୍ ଆଗରେ ବସିକି ପାଣି ଦୁଇ ଜଣ ଭଲରେ ପୁରା ପିଇଦେଲୁ। ତାପରେ ଝିଅକୁ ନେଇକି ଗାଧେଇ ଦେଲି, କାହିଁକିନା ସେ ସକାଳୁ ଗାଧେଇକି ଯାଏନି। ଆଉ ଏଇଠି ଆମର ଯାହା ଥିଲା ସକାଳର ଖାଇବା ବନେଇକି ଯାଇଥିଲି, ତ ତାକୁ ଗରମ କରିକି ଖାଇଦେଲୁ। ଦ୍ୱିପହରେ ଟିକେ ନ୍ୟାପ୍ ନେଇଯାଇଥିଲି ଆଉ ଦିଦି ବି ଆସିକି ତାଙ୍କର କାମ କରିଦେଇଥିଲେ। ତ ତାଙ୍କ ହେଲ୍ପ ପାଇଁ ମୁଁ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ମୋ ପାଇଁ ସ୍ପେଣ୍ଡ କରେ କି ମୁଭି, କିଛି ବୁକ୍ସ ଏମିତି। ଏଇଠି ଧୂପର ଆଳତି କରିକି ମୋର ଦିନଟା ଏଣ୍ଡ ହେଲା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।